ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟ ଆଉ ଆକାଉଣ୍ଟ ଲିଷ୍ଟ ପଳେଇ ଆସିଛି। ଯେଉଁମାନେ ପାଇସାରିଛନ୍ତି, ସେଇଟା କେମିତି ଚେକ୍ କରିବେ? ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ୍ ଗଲା ପରେ ବେନିଫିସିଆରୀ ଲିଷ୍ଟ ମାରିବେ। ଯେଉଁ ଯାହାର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେମାନେ ସିଲେକ୍ଟ କରିବେ। ତାପରେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ତାଙ୍କର ଜିପି ସିଲେକ୍ଟ କରିବେ, ଜିପି, ୱାର୍ଡ଼ ବା ସିଲେକ୍ଟ କରିସାରିଲା ପରେ ଦୁଇଟା ଲିଷ୍ଟ ଆସିବ। ଦେଖ, ଗୋଟେ ରିଜେକ୍ଟ ଲିଷ୍ଟ ଆସିବ ଆଉ ଗୋଟେ ଆପ୍ରୁଭାଲ୍ ଲିଷ୍ଟ ଆସିବ। ପିଡିଏଫ୍ ଉପରେ ଡାଉନଲୋଡ଼୍ କଲେ ପିଡିଏଫ୍ ଓପନ୍ ହେବ। ଯେ ଯେ ନାଁ ଦେଖିନେବେ। ଯେଉଁମାନେ ଆପ୍ରୁଭ୍ ଅଛି, ସେମାନେ ପାଇସାରିଛନ୍ତି। ରିଜେକ୍ଟ ଯେଉଁମାନେ, କେଉଁ କେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କ'ଣ ଅଛି, ସେମାନେ ଦେଖିପାରିବେ। ସେକେଣ୍ଡରେ ଦେଖନ୍ତୁ, ଏହାର ଅଛି account activation updation need to list, ମାନେ ଆକାଉଣ୍ଟର ଲିଙ୍କ୍ ଯେଉଁମାନଙ୍କର ନାହିଁ, ସେମାନଙ୍କର ଲିଷ୍ଟ ମଧ୍ୟ ବି ଦେଖିହେବ, ଯାହା ଯେଉଁଟାକି ଏନ୍ ପି ସି I କହନ୍ତି ବା ଡିବିଟି କହନ୍ତି। ସେମିତି ବ୍ଲକ୍ ମାରିକି, ପଞ୍ଚାୟତ ମାରିକି ଦେଖିଲେ ପରେ ଯେଉଁ ପିଡିଏଫ୍ଟା ଓପନ୍ ହେବ, ସେ